ଆମେ ସରକାରଙ୍କୁ ଆହ୍ୱାନ କରିଥିଲୁ ଯେ କୌଣସି ନ୍ୟାୟିକ ନିର୍ଦ୍ଦେଶ ଆଇ ରିପିଟ୍ ଜୁଡ଼ିସିଆଲ ଅର୍ଡ଼ର ଯଦି ମାନ୍ୟବର ହାଇକୋର୍ଟଙ୍କର ସରକାରଙ୍କ ପାଖରେ ଅଛି ତାହେଲେ ତାକୁ ସର୍ବସାଧାରଣରେ ପ୍ରକାଶ କରନ୍ତୁ। ତା ଉତ୍ତର ମିଳିନଥିଲା। ଦ୍ୱିତୀୟ କଥା ଆମେ ଉଠାଇଥିଲୁ ଯେ ଯେହେତୁ ଏଇଟା ଏକ ଗୁରୁତର ପ୍ରସଙ୍ଗ, ଏଠି କେବଳ ନବଦାସଙ୍କ କଥା ନୁହେଁ, ଓଡ଼ିଶା ସରକାରଙ୍କର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଜଣେ ପୁଲିସ ଅଧିକାରୀ ସର୍ଭିସ ୱେପନ୍ରୁ ସର୍ବସାଧାରଣରେ ଗୁଳି କରିକିରି ହତ୍ୟା କରିଛି ଏବଂ ସେ ହତ୍ୟାରେ ସେ ଗୋପାଳ ନିଜେ ହତ୍ୟାକାରୀ ଏକା ନା କେଉଁ କେଉଁ ମାନଙ୍କର ଷଡ଼ଯନ୍ତ୍ରର ଶିକାର ହୋଇକରି ସେ ଅପରାଧ ଘଟେଇଛି, ଦି ଲାର୍ଜର କନ୍ସ୍ପିରେସି ଆଙ୍ଗଲ, ତାକୁ କ୍ରାଇମବ୍ରାଞ୍ଚ ତଦନ୍ତର ପରିସରଭୁକ୍ତ କରିନି। ଏ ଦୁଇଟି ମୌଳିକ ପ୍ରଶ୍ନ ଆମେ ଉଠାଇଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେଗୁଡ଼ିଏ ତଥ୍ୟ ବିଧାନସଭାର ପବିତ୍ର ଗୃହରେ ଦେଇଛନ୍ତି, ମୁଁ ତା ଉପରକୁ ଯିବିନି, ଆଇ ନୋ ଦି ଲିମିଟେସନ୍ସ। କିନ୍ତୁ ତାଙ୍କ ଦଳର ଜାତୀୟ ପ୍ରବକ୍ତା ଡକ୍ଟର ସସ୍ମିତ ପାତ୍ର ମହୋଦୟ ବନ୍ଧୁ, ସେ ବିଜେଡି ତରଫରୁ ପ୍ରେସ୍ ରିଲିଜ, ଏଇଟା ହେଉଛି ଶାସକ ଦଳର ପ୍ରେସ୍ ରିଲିଜ, ଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବକ୍ତବ୍ୟ ଯାହା ଥିଲା ସିଏ ତାକୁ ଆପଣମାନଙ୍କ ଜରିଆରେ ବିଜେଡି ତରଫରୁ ଉପସ୍ଥାପନ କରିଛନ୍ତି, ମୁଁ ତାର ଉତ୍ତର ଦେଉଛି। ଆପଣମାନେ ଦେଖିଥିବେ ଗୋଟେ ଛୋଟିଆ ପ୍ରେସ୍ ବିବୃତି, ମୁଁ ତିନି ଚାରିଟି କଥା ସେ ପ୍ରସଙ୍ଗ ଉପରେ ପ୍ରଥମେ କହିରଖେ। ସେ ପ୍ରଥମେ କହିଛନ୍ତି ଯେ ଯେଉଁ ନାର୍କୋ ଆନାଲିସିସ୍ କରାଗଲା ସେଇଟା ଗୁଜରାଟ ଫରେନ୍ସିକ୍ ଲାବରେଟୋରୀରେ କରାଗଲା ଏବଂ ସେଇଟା ହେଉଛି କଣ୍ଟ୍ରିର ବେଷ୍ଟ। ଆମେ ଧନ୍ୟବାଦ ଦେଉଛୁ ସସ୍ମିତ ପାତ୍ରଙ୍କୁ, ଯାହା ହେଉ ସେ ସ୍ୱୀକାର କଲେ ତାଙ୍କର ଯେଉଁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ମାଧ୍ୟମରେ ଯେଉଁ ସ୍ୱାସ୍ଥ୍ୟ ସେବା ଦେଉଛନ୍ତି ଓଡ଼ିଶାବାସୀଙ୍କୁ, ସେଠାରେ ତାଙ୍କର ଏଇ ଯେଉଁ ତଦନ୍ତ ପ୍ରକ୍ରିୟାକୁ କରିବା ପାଇଁ ତାଙ୍କର ଫରେନ୍ସିକ୍ଟେ ବି ନାହିଁ, ଗୁଜରାଟକୁ ଗଲେ। ଧନ୍ୟବାଦ ଜଣାଉଛୁ, କାରଣ ତାଙ୍କର ଯେଉଁ ଫରେନ୍ସିକ୍ ଅଛି ତା'ର ବିଶ୍ୱସନୀୟତା ଉପରେ ଲୋକଙ୍କର ମଧ୍ୟ ପ୍ରଶ୍ନବାଚୀ ଅଛି। ଦ୍ୱିତୀୟ କଥା ସିଏ କହିଛନ୍ତି ଏ ଯେଉଁ ତା'ର ମେଣ୍ଟାଲ ଆନାଲିସିସ୍ ସବୁ କରାଗଲା, ସାଇକୋଲୋଜିକାଲ ଆସେସମେଣ୍ଟ, ତାକୁ ବି ସେଣ୍ଟ୍ରାଲ ଫରେନ୍ସିକ୍ ଲାବରେଟୋରୀ ଦ୍ୱାରା କରାଯାଇଛି, ଯେଉଁଟାକି ଭାରତ ସରକାରଙ୍କର, ଯେଉଁଟାକି ଗୋଟେ ତଦନ୍ତ ପ୍ରକ୍ରିୟାର ସେଇଟା ଗୋଟେ ପାର୍ଟ, କାରଣ ତାଙ୍କର ସଂସ୍ଥା ଉପରେ ଓଡ଼ିଶା ଲୋକଙ୍କର ଭରସା ଆଉ ଆସ୍ଥା ନାହିଁ।